ସାରା ବିଶ୍ୱ ପାଳିଛି ମିଲେଟ୍ ବର୍ଷ। ଏହି ଅବସରରେ ଆଜି କୋରାପୁଟବାସୀ ବେଶ ଖୁସି। ଚାଷୀମାନଙ୍କୁ ମାଣ୍ଡିଆ ଚାଷ ପାଇଁ କିପରି ଅଧିକା ସୁବିଧା ସୁଯୋଗ ଦିଆଯିବ ସେଥିପାଇଁ ନୂତନ ଜ୍ଞାନକୌଶଳ ଯୋଗାଇ ଆସୁଛନ୍ତି କେନ୍ଦ୍ର ସରକାର। ମାଣ୍ଡିଆ ବଢ଼ାଇଥାଏ ରୋଗ ପ୍ରତିରୋଧକ ଶକ୍ତି। ଖାସ୍ କରି ମଧୁମେହ ରୋଗକୁ କେମିତି ମାଣ୍ଡିଆ ସୁରକ୍ଷା ଦେଇପାରୁଛି ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାବଲମ୍ବୀ ମହିଳା। ତେବେ ମାଣ୍ଡିଆ ଆଦିବାସୀଙ୍କ ଖାଦ୍ୟ ବ୍ୟବସ୍ଥାର ଏକ ଅତ୍ୟାବଶ୍ୟକ ଅଂଶ। ଏହି ଶସ୍ୟ ବର୍ତ୍ତମାନ ସମସ୍ତଙ୍କର ଖାଦ୍ୟର ଏକ ଅଂଶ ପାଲଟିଛି। ସରକାର ଏହାର ମିଲେଟ୍ ମିଶନ ମାଧ୍ୟମରେ ଚାଷୀଙ୍କଠାରୁ କୋଟି କୋଟି ଟଙ୍କା ମୂଲ୍ୟର ମିଲେଟ୍ କ୍ରୟ କରୁଛନ୍ତି। ତିନି ବର୍ଷ ପୂର୍ବେ ମିଲେଟ୍ର କୌଣସି ଚାହିଦା ନଥିଲା ଏବଂ ମିଲେଟ୍ର ଗୁଣ ଉପରେ ନିର୍ଭର କରି ଚାଷୀ ଏହାକୁ 10-15 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିଲେ। ବର୍ତ୍ତମାନ ଦର ବଦଳିଛି ଏବଂ ପ୍ରତିବର୍ଷ ଭଲ ଚାଷ ହେଉଛି ଏବଂ କୋରାପୁଟଠାରେ ମିଲେଟ୍ କାଫେ ମଧ୍ୟ ଅଛି। କୋରାପୁଟ ଜିଲ୍ଲାର 14 ବ୍ଲକରେ ମାଣ୍ଡିଆ ବିକ୍ରି ବୃଦ୍ଧି ପାଇଛି। ଚାଷୀ ପୂର୍ବ ଅପେକ୍ଷା ଅଧିକ ଚାଷ କରୁଛନ୍ତି ମାଣ୍ଡିଆ, କାରଣ ପୂର୍ବରୁ ଏଠାକାର ଆଦିବାସୀ ମାଣ୍ଡିଆକୁ ମୁଖ୍ୟ ଖାଦ୍ୟ ଭାବେ ସାମିଲ କରି ଆସୁଥିଲେ। ଏବେ ଭାରତ ସରକାରଙ୍କ ଘୋଷଣା ଅନୁଯାୟୀ ଭାରତବାସୀଙ୍କ ଭାତ ଥାଇରେ ମାଣ୍ଡିଆ ସାମିଲ ହେବ, ମାଣ୍ଡିଆ ବିକ୍ରି ବୃଦ୍ଧି ପାଇବ। କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି। ମାଣ୍ଡିଆ ଏବେ ଦେଶର ଘରେ ଘରେ ସାମିଲ ହେବ। ଅପପୁଷ୍ଟିରୁ ମୁକୁଳିବେ ଶିଶୁ, ବୃଦ୍ଧ ବୟସରୁ ଆରମ୍ଭ କରି ଯୁବକ ସମସ୍ତେ ଖାଇବେ ମାଣ୍ଡିଆ। କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।